ବାପା ମା ପୁରା ମୋ ପଛରେ ହିଁ ପଡି ଯାଇଥିଲେ। ଝିଅ ପାଠ ସାଠରେ ଟିକେ ମନ ଦେ, ଚାକିରି ବାକିରି କଣ ଟିକେ କର, ରୋଜଗାରକ୍ଷମ ହ। ମୁଁ ଭାବିଲି ରୋଜଗାର କରିକି ମୁଁ କଣ କରିବି, ଆଗକୁ ଯାଇକି ତ ମୁଁ ବାହା ହେବି। ମୋ ସ୍ୱାମୀ ରୋଜଗାର କରିବ, ମୁଁ ଖାଇବି ପିଇବି ଶୋଇବି ବଢିଆ ବଢିଆ ପିନ୍ଧିବି ଆଉ ଖାଲି ବୁଲିବି। ସେଥିପାଇଁ ପାଠଶାଠ ପଢିଲିନି, 10ମରେ ଫେଲ ହେଇଗଲି। ତାପରେ କନକନ ହେଇକି ବାହା ହେଇଗଲି। କିନ୍ତୁ ଜାଣିନଥିଲି ଖାଇବାକୁ ହେଲେ ମତେ ହିଁ ରୋଷେଇ କରିବାକୁ ପଡିବ, ପିନ୍ଧିବାକୁ ହେଲେ ମତେ ହିଁ ଲୁଗା କାଚି କାଚି ଇସ୍ତ୍ରୀ କରିବାକୁ ପଡିବ, ଶୋଇବାକୁ ହେଲେ ଘର ଦ୍ୱାର ପୋଛିକି ବିଛଣା ପତ୍ର ଧୋଇବାକୁ ପଡିବ। ହଁ ବୁଲୁଛି ପାଖ ମାର୍କେଟକୁ ଯାଉଛି, ସଉଦା ଆଉ ପରିବା ପତ୍ର ଆଣୁଛି। ଏଇନା ଭାବୁଛି ପାଠ 2 ଅକ୍ଷର ପଢି ଦେଇଥିଲେ ଭଲ ହେଇଥାନ୍ତା। ବାପା, ମୁଁ ଆଉ ଥରେ 10ମ ପରୀକ୍ଷା ଦେବି ପ୍ଲିଜ।